ଯେମିତି ସୃଷ୍ଟିର ତିଆରି ହେବାକୁ ନେଇ କୌଣସି ପ୍ରମାଣ ନାହିଁ, ସେହିଭଳି ଶିବଲିଙ୍ଗ ସୃଷ୍ଟି ହେବାର ମଧ୍ୟ କୌଣସି ପ୍ରମାଣ ନାହିଁ। କେବଳ ଏହା କୁହାଯାଏ ଯେ ଯେତେବେଳେ ଶିବଲିଙ୍ଗ ସୃଷ୍ଟି ହେଲା, ସେତେବେଳେ ସର୍ବପ୍ରଥମେ ତାହା ବ୍ରହ୍ମା ଏବଂ ବିଷ୍ଣୁଙ୍କ ଦ୍ୱାରା ପୂଜା କରାଯାଇଥିଲା। ମହାଦେବଙ୍କ ଦ୍ୱାରା ଉଚ୍ଚ ନୀଚ ସମସ୍ତଙ୍କ ସ୍ଥାନ ସମାନ ହୋଇଥାଏ। ମହାଦେବଙ୍କୁ ଭୋଲେ ଭଣ୍ଡାରୀ କୁହାଯାଏ, କାରଣ ସେ ବହୁତ ଜଲ୍ଦି ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ମହାଦେବଙ୍କର ଏକ ରୁଦ୍ର ରୂପ ମଧ୍ୟ ଅଛି। କେବଳ ନିଷ୍ଠା ଏବଂ ବିଶ୍ୱାସ ଦ୍ୱାରା ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିହୁଏ। ଆଜିକାର ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ମହାଶିବରାତ୍ରି ଦିନ କେଉଁ କାମ କଲେ ମହାଦେବ କ୍ରୋଧିତ ହେବେ। ତେବେ ଚାଲନ୍ତୁ ଜାଣିନେବା। ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପକୁ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। କହି ରଖିବୁ ଯେ ମହାଶିବରାତ୍ରି ଦିନ କୌଣସି ମହିଳାକୁ ଅପମାନିତ କରିବା କଥା ନୁହେଁ ଏବଂ ଆଘାତ ଦେବା ମଧ୍ୟ ପାପ ହୋଇଥାଏ। ମହିଳା ଆପଣଙ୍କର କୌଣସି ସମ୍ପର୍କର ହୁଅନ୍ତୁ ନା କାହିଁକି, ତାଙ୍କୁ ଅପମାନିତ କରନ୍ତୁ ନାହିଁ। ମହାଦେବଙ୍କର ଅନ୍ୟ ନାମ ହେଉଛି ପଶୁପତି। ସେ ସବୁ ପଶୁଙ୍କର ପାଳନକର୍ତ୍ତା ଅଟନ୍ତି। ଶିବରାତ୍ରି ଦିନ ନିରୀହ ଜୀବଙ୍କ ଉପରେ ଯିଏ ଅତ୍ୟାଚାର କରିଥାଏ କିମ୍ବା ହତ୍ୟା କରିଥାଏ, ସେହି ବ୍ୟକ୍ତିଙ୍କୁ ମହାଦେବ କେବେ କ୍ଷମା କରନ୍ତି ନାହିଁ ଏବଂ ଦଣ୍ଡ ଦିଅନ୍ତି। ଶିବରାତ୍ରି ଦିନର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରାତି। ଏହି ଦିନ ମହାଦେବଙ୍କ ଭକ୍ତମାନେ ରାତି ସାରା ଉଜାଗର ରହି ଉପବାସ ରହି ଜାଗର ଜାଳିବାର ପରମ୍ପରା ରହିଛି। ଏହା ବ୍ୟତୀତ ଏହି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି ପୂଜା କରିବାର ନିୟମ ରହିଛି। କିନ୍ତୁ ଯଦି ଆପଣ ଏହି ଦିନ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶୋଇ ରହନ୍ତି, ତେବେ ଆପଣଙ୍କ ଭାଗ୍ୟ ମଧ୍ୟ ଶୋଇ ରହିଯିବ। ଯଦି ଆପଣ ଭାବୁଥିବେ ଯେ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରି ଭଗବାନ ଶିବଙ୍କୁ ତାଙ୍କର ପ୍ରିୟ ଜିନିଷ ଚଢ଼ାଇଲେ ସେ ପ୍ରସନ୍ନ ହେବେ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। କାରଣ ଯେଉଁ ଲୋକ ବେଇମାନି କରି ଟଙ୍କା ଆଣିଥାଏ, ସେହି ଟଙ୍କା କେବେ ଭଲ କାମରେ ଲାଗିନଥାଏ। ଭଲ ଉପାୟରେ କଠିନ ପରିଶ୍ରମ କରି ରୋଜଗାର କରାଯାଇଥିବା ଟଙ୍କାକୁ ଯଦି ଆପଣ ଗରିବଙ୍କୁ ଦାନ କରନ୍ତି କିମ୍ବା କିଛି ଜିନିଷ ଆଣି ଦାନ କରନ୍ତି, ତେବେ ମହାଦେବ ଅଧିକ ପ୍ରସନ୍ନ ହେବେ। ମହାଶିବରାତ୍ରି ହେଉଛି ମହାଦେବ ଏବଂ ପାର୍ବତୀଙ୍କ ଦିନ ଏବଂ ଏହି ଦିନ କେବଳ ମହାଦେବ ଏବଂ ପାର୍ବତୀଙ୍କ ନାମ ଜପ କରିବା ଉଚିତ। ଏହି ଦିନ ଅନ୍ୟ କୌଣସି ଅପବିତ୍ର କାମ କରିବା ଉଚିତ ନୁହେଁ। ଏହି ଦିନ ସ୍ୱାମୀ ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ମହାଶିବରାତ୍ରିରେ ନନ୍ଦୀ କାନରେ କ'ଣ କହିବେ? ଶିବ ମନ୍ଦିରରେ ନନ୍ଦୀ ମହାରାଜ ରହିବା ନିର୍ଦ୍ଦିଷ୍ଟ ଅଟେ, କାରଣ ସେ ମହାଦେବଙ୍କ ବାହନ ଏବଂ ତାଙ୍କର ପ୍ରିୟ ଭକ୍ତ ଅଟନ୍ତି। ତେଣୁ ଯଦି ଆପଣ ନିଜର ମନସ୍କାମନା ନନ୍ଦୀ କାନରେ କହନ୍ତି, ତେବେ ତାହା ନିଶ୍ଚିତ ପୂରଣ ହେବ। କିନ୍ତୁ ଯଦି ଆପଣ ବିଶ୍ୱାସ ନ ରଖି ଏବଂ ସତ ମନରେ ନନ୍ଦୀଙ୍କ କାନରେ ନ କୁହନ୍ତି, ତେବେ ତାହା ପୂରଣ ହେବ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।